ଦେଖନ୍ତୁ ଆମର ସିଝା ପିଠା ବସି ଆଉ ଟିକେ ହବ। ଚାଲନ୍ତୁ ଦେଖିବା ଆଉ ପିଠା। ଏଠି ମଟର ଆଳୁ ବସିଛି, ଏଠି ପୋଡ଼ ପିଠା ବସିଛି। ଇଏ ହେଲା ଆମର କଡ଼େଇ ପିଠା, ବିରି ପୋଡ଼ ପିଠା। ଏଟା ମୁଁ ବନେଇଛି। ଏଇଟା ଦେଖିବା ପୋଡ଼ ପିଠାଟା ହେଲା ନା। ଏଟା ହେଲା ଜନ୍ତା ପୋଡ଼ ପିଠା, ଏଟା ହେଲା ବିରି ପୋଡ଼ ପିଠା। ଏଟା ହେଲା ବିରି ପୋଡ଼ ପିଠା, କେତେ ସୁନ୍ଦର ଦେଖାଯାଉଛି। ଏଟା ହେଲା ଜନ୍ତା ପୋଡ଼ ପିଠା, ହେଇନି ଟାଇମ୍ ଲାଗିବ ଟିକେ ଆଉ। ଆଉ ଟିକେ ହବ, ଟାଇମ୍ ଲାଗିବ। ଦେଖିଲୁ ଦେଇ ସେ ପୋଡ଼ ପିଠାଟା ଟିକେ ହେଲାନି ନା। ପନିକିରେ ଭଲ ସାଇଜ୍ ହବ କାଟିଲେ। ଏଥିରେ ହବନି, ବେଶୀ ପତରଟା ଖୋଲିଦେ। ହଁ ଆଉ ଗୋଟେ କ'ଣ ଦେଇଛ? ଖାଲି ପିଠା? ଖାଲି ପିଠା ଦେଇଦିଅ, ତରକାରୀ ଏମିତି ଭାଙ୍ଗେନି, ସାଇଜ୍ ହବନି। କ'ଣ କାଟି ଦେଇଛନ୍ତି? ଗୁଡ଼ ପିଠା ଜାଣିଲେ ଭାଙ୍ଗି ପଡ଼ିବ। ଚାଉଳ ପିଠାଟା କାଟିବାକୁ ସୁବିଧା ଆସିବ। ଏଗୁলো ଜାଣିବା ପିଠା କରିତେ ଟାଣୁ ଭୋକାଳି ଯାଉ ତାକୁ ଇତିହାସ ଦେଇ। ଆଜି ରଜରେ ମୋ ପୁଅ ଉଠିନି, ଆଉ ସବୁଦିନ ଉଠି ନାଟ କରେ। ଅଦେ କାଟୁନୁ, ଏଟା ନରମ ବୋଲି ଛୁରୀରେ ହେଉଛି। ଟାଣ ହେଇଥିଲେ ପନିକିରେ ହେଇଥାନ୍ତା। ଆଉ ବିରିଆ ବିରିଆ ନ କଲେ ଏରା ଭଲ ଲାଗିବ କି? ଛୁଆଙ୍କୁ ଦେଲେ ଛୋଟ ଛୋଟ ପିସ୍ କରିକି ଦେବୁ ଠିକ୍। ଗୋଟେ ତସଲାଟେ ଦେଲ ପୁରେଇବ ପିଠା। ତସଲା ହେଇ ଲମ୍ବା ଗୁରା ଛୋଟ କରିଦେ। ହଁ ସେଇଟା କାଟେ, ସେଇଟା ଥାଉ ମ, ସେଟା ଭାଇ ହେରିକା ଖାଇବେ। ଏଇ ଦୁଇଟା ଥାଉ, ବାପା ଭାଇ ହେରିକା ଖାଇଦେବେ। ଏଇଟା ସେଟା ହବନି ଛୁରୀରେ, ପନିକିରେ କାଟେ, କଦଳୀ ପତ୍ର ଛୁରୀ। ତା କାଜୁ ଗୁରା ମାଡ଼ିଥିଲି।
काजू गुरा ऊपर देइथिनी गଳି पड़ू तू कहीं गलौचु अब से पत्तरला काटी तू पत्तर थाउ काटिदे बाहरी जीव मन को पत्तर थाउ काटे मु केते सुंदर भाव करिछि मझिरे पसिकी जाउछु एइथेर आगे खंडटा पाली दे बेग रे पाली थोई देखो खाना पाली दे बेग रे छी छोट किछि नाही मो तेल येटा हाथ पकड़ा दे भितर बड़ा था मो धीरे धीरे काटे कच्चू पूरा गली पड़ो मुझे बेसी काटुची तू आपको माड़ी दे माड़ी दे आना दिए से ऊपर देला ऐसे ऊपर रह था ना कि अभी दो ना से खाई बने के कौन सा खाई नहीं जाऊ पोड़ पिठाटा हैनी देखलानी भाई की खाई था दे था हाँ हटा है सारी घंटाटे है बसलानी तरकाटा है ने मसला ये करते ही सब पकई पिठा बसी पोड़ पिठा तो हैनी लेट हम ये पिठाटा हैनी ये खाली पिठा एटा हैनी आउरी फुलिबो एटा खाली बिरी पिठा फुलू से फुलू पोड़ पिठाटा आउ टे हब तरकारी हो गला तरकारी हो गला लो ढाड़ा फुटब और फुटीज बंद करदे था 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 नड़ियाटा फ्रिज रे थोई पिठा नड़िया कोरा नड़िया पड़ी रे हाट को जीव भाई
ମୋ ମା ହେଲେ ନଥାଏ ସେ ହାଟକୁ ଯିବ। ବୋଲିଲୁ ଟିକେ ରାଜା ଗୀତ ବୋଲ। बोल ते राजा दली कटमटा गीत बोल। ते नाचनु टिए ମାସକୁ 3 ଥର ସେ ଦେଖିବେନି गोरा है जो।